ଜୟ ଜଗନ୍ନାଥ। ମୁଁ ସ୍ମୃତି ନାୟକ, ଆପଣମାନଙ୍କୁ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ହେଉଛି ଆମର କୃତଜ୍ଞତା ଅଭ୍ୟାସର ଡେ 14। ଆଜି ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ସବୁ କଥାରେ କୃତଜ୍ଞତା ଜଣେଇକି ଡେ 14 ପର୍ଯ୍ୟନ୍ତ ପହଞ୍ଚି ଯାଇଛୁ। ଏଇଟା ବହୁତ ବଡ କଥା। ଚାଲନ୍ତୁ, ଆଜି ଡେ 14ର ଜିନିଷଟା ଭଲକି ଜାଣିନେବା। ଡେ 14 ହେଉଛି ଆମର ଭାବନା ଆଉ ଚିନ୍ତାଧାରାକୁ ଯଦି ଆମେ ଶବ୍ଦରେ ରୂପାନ୍ତରିତ କରିଦଉ, ସେଟା ଗୋଟେ ଯାଦୁଇ ଶକ୍ତିରେ ପରିବର୍ତ୍ତନ ହେଇଯାଏ। ଆମ ଜୀବନରେ ଯେପରି ଯାଦୁ ଭରିଯାଏ। ତ କଣ ଜିନିଷଟା ଅଥର କହୁଛନ୍ତି ଯେ ଯେପରି ଆମେ କଣ ଭାବୁ, ଥରେ ଥରେ କଣ ହୁଏ, ଆମେ ସକାଳୁ ଉଠିଲା ମାନେ କହୁନା ଯେ ଆଜି ଜଣା ନାହିଁ କାହାର ମୁହଁ ଦେଖିଥିଲି, ପୁରା ଦିନଟା ମୋର ଖରାପରେ କଟିଲା। କାହିଁକି କହୁ? କାହିଁକିନା ସକାଳର ଗୋଟିଏ ଭାବନା ବା କିଛି ଗୋଟେ କାମ ଯଦି ଏଭଳି ହେଇଗଲା ଯୋଉଟା ଖରାପ ହେଲା, ତାହେଲେ ପୁରା ଦିନ ପ୍ରାୟତଃ ବ୍ୟାକ୍ ଟୁ ବ୍ୟାକ୍ ବହୁତ ଜିନିଷ ଖରାପ ହେଇକି ଚାଲିଥାଏ। ସେ ସବୁ ହୁଏ କାହିଁକି? ଆମେ ଯଦି ସକାଳୁ ଉଠିକି ସଙ୍ଗେ ସଙ୍ଗେ ଆମେ ମୋବାଇଲଟା ଦେଖିବା, ମୋବାଇଲରେ କୌଣସି ପ୍ରକାର ଖରାପ ଜିନିଷ ଗୋଟେ ଦେଖିଦେଲୁ ବା ସାଙ୍ଗେ ସାଙ୍ଗେ ସେଇ ଭାବନାଟା ଆମ ମନରେ ରହିଲା, ତ ହଠାତ୍ ଉପରେ କଣ ହୁଏ କି ଆମ ସାଙ୍ଗରେ ଏଭଳି ଗୋଟେ ପରିସ୍ଥିତି ହେଇଯାଏ ଯୋଉଟା କି ଆମକୁ ବହୁତ କଷ୍ଟ ଦିଏ। ଆଉ ତାର ଭାବନାରେ ଯେତେବେଳେ ଆମେ ବୁଡିକି ରହୁ, ପୁଣି ସାରା ଦିନ ଗୋଟେ ପରେ ଗୋଟେ ଖରାପ ଜିନିଷ ହେଇବାରେ ଲାଗିଥାଏ। ସେଇଥିପାଇଁ ଆମେ କହୁ କଣ ନା ଯେ କାହା ମୁହଁ ଦେଖିଥିଲି କେଜାଣି, ଆଜିର ପୁରା ଦିନଟା ମୋର ଖରାପରେ କଟିଲା। ତା ସହିତ ରାତିରେ ଶୋଇବା ପୂର୍ବରୁ ଆମେ କଣ ଦେଖିକି ଶୋଉଛେ? ଯଦି ମୋବାଇଲରେ ଆମେ ବିଭିନ୍ନ ପ୍ରକାର ଅଲଗା ଟାଇପର ଜିନିଷ ଦେଖିକି ଶୋଉଛେ, ତାର ପ୍ରଭାବଟା ଆମ ମୁଣ୍ଡରେ ରହିଲା, ସେଇଟାକୁ ନେଇକି ଆମେ ରାତି ସାରା ଶୋଉଛେ। ତେଣୁ ଅଟୋମେଟିକ ଆମେ ସକାଳୁ ବି ଉଠିବା ସେଇ ଖରାପ ଚିନ୍ତାଧାରା ସହିତ। ସେଇଥିପାଇଁ ଅଥର କହୁଛନ୍ତି ଯେ ରାତିରେ ଯଦି ଆମେ ଯାଦୁଇ ପଥରକୁ କୃତଜ୍ଞତା ଅଭ୍ୟାସ କରିକି ଶୋଇଲୁ, ଆମେ ଗୋଟେ ଭଲ ଷ୍ଟେଟରେ ଶୋଉ। ସକାଳୁ ବି ଆମେ ଉଠିକି ଯେତେବେଳେ ପ୍ରତ୍ୟେକଟି ଜିନିଷ ପାଇଁ ଧନ୍ୟବାଦ ଲେଖୁଛେ, ପଢୁଛେ, ତ ତା ମଧ୍ୟ ଆମେ ଗୋଟେ ଭଲ ଷ୍ଟେଟରେ ରହୁଛେ। ଶୋଇଲୁ ବି ଭଲ ଷ୍ଟେଟରେ, ଉଠିଲେ ବି ଭଲ ଷ୍ଟେଟରେ, ତାହେଲେ କଣ ହବ? ଆମର ପୁରା ଦିନଟା ବହୁତ ଭଲରେ ହିଁ କଟିବ ନା। ତେଣୁ ସେଥିପାଇଁ ସବୁବେଳେ ଚିନ୍ତା କରିବା ଦରକାର ଯେ ରାତିରେ ଆମେ କଣ ଦେଖିକି ଶୋଉଛେ, ସକାଳୁ ଉଠିକି ଆମେ କଣ ଦେଖୁଛେ, କୋଉ ଭାବନାର ସହିତ ଉଠୁଛେ। ସେଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଜିର ଟାସ୍କ ହଉଛି ଯେ ପୁରା ଦିନ ଆମେ ଯାହା କରିବାର ଅଛି, ତା ପାଇଁ ସକାଳୁ ଲେଖିକି ହଉ ବା ଭାବିକି ହଉ ଧନ୍ୟବାଦ ଅର୍ପଣ କରିଦବା। ଧର ମୁଁ ସକାଳେ, ଆମେ ମହିଳା ମାନଙ୍କର କଣ କାମ? ଲେଡିଜ ମାନଙ୍କର ସକାଳୁ ଉଠିଲା ମାନେ ଘର ଝାଡୁ କରିବା, ପୋଛା ମାରିବା, ବାସନ ସଫା, ରୋଷେଇ କରା, ପିଲାଙ୍କ କଥା ବୁଝିବା, ଏଇ ସବୁ ଜିନିଷ ଥାଏ ନା। ତେଣୁ ଆମେ ସକାଳୁ ଟୁ do list ଏଟା ତିଆରି କରିବା। ଏଟାକୁ କୁହାଯାଏ ଟୁ do list. ଆମେ ସକାଳୁ ଉଠିକି ଗୋଟେ ଲିଷ୍ଟ ତିଆରି କରିବା ଯେ ମୋର ଆଜି ସକାଳର ଝାଡୁ ପୋଛା, ବାସନ ସଫା ବହୁତ ସୁନ୍ଦର ଭାବରେ ହେଇଯାଇଥିବାରୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋ ସକାଳର ବ୍ରେକଫାଷ୍ଟ ବହୁତ ସୁନ୍ଦର ଭାବରେ ତିଆରି କଲି, ସମସ୍ତଙ୍କୁ ଭଲ ଲାଗିଲା, ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସକାଳେ ମୁଁ ଲଞ୍ଚ ତିଆରି କଲି, ସେଇଟା ବହୁତ ସୁନ୍ଦର ଭାବରେ ହେଇପାରିଲା, ବହୁତ ଟେଷ୍ଟି ହେଇଥିଲା, ସମସ୍ତଙ୍କୁ ଭଲ ଲାଗିଲା, ସେ ପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଯେମିତିକି ମୁଁ ଭିଡିଓ ପୋଷ୍ଟ କରିବାର ଅଛି, ତେଣୁ ମୁଁ ସକାଳେ କଣ ଲେଖିଲି ଯେ ମୁଁ ଯୋଉ ଭିଡିଓ ଆଜି ଭଲ କି ତିଆରି କରି ପୋଷ୍ଟ କରିପାରିଛି, ସେ ପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଯେପରି ଅଲରେଡି କାମଟା ହେଇଯାଇଛି, ଆଗୁଆ ତାକୁ ଭାବିକି ହଉ ବା ଲେଖିକି ହଉ ତା ପାଇଁ ଧନ୍ୟବାଦ ଅର୍ପଣ କରିବା। ଯେପରି ଧର ଆଜି ସଣ୍ଡେ, ଆମେ ଧର ମାର୍କେଟ ଯିବାର ଅଛି, ତ ସେ ପାଇଁ ଆଗୁଆ ଲେଖିଦବା ଯେ ମୁଁ ଆଜି ମାର୍କେଟ ଯାଇଥିଲି, ବହୁତ ସୁନ୍ଦର ଭାବରେ ମୋର ସବୁ ମାର୍କେଟିଂ ହେଇଗଲା, ସୁଲଭ ଦାମରେ ମତେ ଜିନିଷ ସବୁ ମିଳିଲା, ତା ପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମାନେ ବେସିକାଲି ଅଥର କହିବା ପାଇଁ ଚାହୁଁଛନ୍ତି ଯେ ସାରା ଦିନରେ ଯାହା ଆମେ କାମ କରିବାର ଅଛି, ତାକୁ ଆମେ ସକାଳେ ହିଁ ଲେଖିକି ହଉ ବା ଭାବିକି ହଉ ପ୍ରତ୍ୟେକଟି କାର୍ଯ୍ୟ ପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଆଗୁଆ ଅର୍ପଣ କରିଦବା। ଯଦି ମୁଁ ବାଥରୁମରେ ଲୁଗା ସଫା ବି କରିବାର ଅଛି, କରି ସାରିଛି ବୋଲି ଭାବିକି ତାକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ବୋଲି ଲେଖିବା ବା ମନେ ମନେ ଭାବିବା। ଏସବୁ କାର୍ଯ୍ୟକ୍ରମ ଆମେ କରି ସାରିଲୁ, ମନେ ମନେ ଭାବି ସାରିଲୁ, ସବୁ କରି ସାରିଲୁ, ସାରା ଦିନ ବି ଚାଲିଗଲା, ସବୁ କାମ ଦେଖିବେ ବହୁତ ସୁନ୍ଦର ଭାବରେ ହେଇଯିବ। କାହିଁକି ନା ଆମେ ଆଗୁଆ ହିଁ ଜିନିଷ ପାଇଁ ଧନ୍ୟବାଦ ଅର୍ପଣ କରିଦେଲୁ। ଆମ ବ୍ରେନ କୁ ସିଗ୍ନାଲ ଗଲା ଯେ ଆଜି ପୁରା ଦିନଟା ୟାର ବହୁତ ଭଲରେ କଟିଛି। ତେଣୁ କଣ ହବ? ଅଟୋମେଟିକ ଆମ ଦିନ ସାରା ସବୁ କାମ ବହୁତ ଭଲରେ ହେଇ ହେଇକା ଚାଲିବ। ଯଦି ଆମେ ଦିନ ସାରା 20ଟା ବି କାମ କରୁ, ତା ଭିତରୁ ଯଦି ତିନିଟା କାମ ବି ଭଲ ହେଲା, ତ କେତେ ଖୁସି ଲାଗିବ। ତା ପରଦିନ ବି ଆମେ ଏଇଭଳିଆ ଯଦି ଟୁ do list ଲେଖିକି କରିବା, ଧନ୍ୟବାଦ କହିବା, ତ ଅଟୋମେଟିକ କାଲି ବି ଆମର ଆଉ ପାଞ୍ଚଟା କାମ ବହୁତ ଭଲରେ ହେଇଯିବ। ରେଗୁଲାର କଲେ ଧୀରେ ଧୀରେ କଣ ହବ କି ଆମର ସବୁ କାମ ଗୁଡାକ ବହୁତ ସୁନ୍ଦର ଭାବରେ ହବାକୁ ଲାଗିବ, କାହିଁକିନା ଆମେ ଆଗୁଆ ହିଁ ତା ପାଇଁ ଧନ୍ୟବାଦ ଅର୍ପଣ କରିଦେଇଛୁ। ବହିରେ ଅଥର ଗୋଟେ ସୁନ୍ଦର କଥା ତାଙ୍କ ବିଷୟରେ କହିଛନ୍ତି ଯେ ସିଏ ଯେତେବେଳେ ସକାଳେ ଟୁ do list ଲେଖିକି କାମ ସାରି ଦେଇଥିଲେ, ସେଥିରେ ସେ ଲେଖିଥିଲେ ଯେ ଆଜି ମୋର ସୁପର ମାର୍କେଟ ଯିବାର ଅଛି, ସେଠି ମୋର ସବୁ କାମ ବହୁତ ସୁନ୍ଦର ଭାବରେ ହେଇଗଲା, ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସତକୁ ସତ ଯେତେବେଳେ ସେ ସୁପର ମାର୍କେଟ ଗଲେ, ସେଠି ତାଙ୍କୁ ଗାଡି ପାର୍କିଂ କରିବା ପାଇଁ ବି ବହୁତ ବଢିଆ ଜାଗା ମିଳିଗଲା, କାହିଁକିନା ବଡ ବଡ ଜାଗାରେ ପାର୍କିଂ କରିବା ପାଇଁ ବି ଭଲ ଜାଗା ମିଳେ ନାହିଁ, କିନ୍ତୁ ତାଙ୍କୁ ମିଳିଗଲା। ତା ସହିତ ତାଙ୍କର 2 ଜଣ ଫ୍ରେଣ୍ଡ ମିଳିଗଲେ। ଜଣଙ୍କ ସହିତ ତାଙ୍କର ବହୁତ ଦିନରୁ ଦେଖା ସାକ୍ଷାତ ହେଇନଥିଲା, ତାଙ୍କ ସହିତ ଭେଟ ହେଇଗଲା। ଆଉ ସିଏ ତାଙ୍କ ସହିତ କଥାବାର୍ତ୍ତା ହେଇ, ତାଙ୍କର ସପିଂ ସରିଲା ପରେ ସେ ତାଙ୍କ ସହିତ ଲଞ୍ଚ କରିଥିଲେ। ସେ ପାଇଁ ସେ ବହୁତ ଖୁସି ଅନୁଭବ କଲେ। ଆଉ ଜଣେ ଫ୍ରେଣ୍ଡ ତାଙ୍କୁ ମିଳିଲେ, ଯିଏକି ତାଙ୍କୁ ହାଉସ କ୍ଲିନିଂ କରିବା ପାଇଁ ଗୋଟେ ଜିନିଷ ସଜେଷ୍ଟ କଲେ, ଯୋଉଟା କି ସେ ମନେ ମନେ ଅଥର ଭାବୁଥିଲେ ଆଣିବା କଥା, କିନ୍ତୁ ଆଣିପାରିନଥିଲେ। ସେ ପାଇଁ ତାଙ୍କୁ ସେ ସଜେଷ୍ଟ କରିଥିଲେ। ଆଉ ମାର୍କେଟରେ ତାଙ୍କୁ ସବୁ ଜିନିଷ ସୁଲଭ ଦାମରେ ବି ମିଳିଲା। ସବୁ ହାତ ପାହାନ୍ତାରେ ଜିନିଷ ଗୁଡା ତାଙ୍କୁ ମିଳିଗଲା। ବହୁତ ଭଲ ଭାବରେ ତାଙ୍କର ମାର୍କେଟିଂ ଟା ହେଇପାରିଲା। କାହିଁକି? କାହିଁକିନା ସେ ସକାଳଠୁ ହିଁ ଧନ୍ୟବାଦ ଆଗୁଆ ଅର୍ପଣ କରିଦେଇଥିଲେ। ତାପରେ ଯେତେବେଳେ ବିଲ୍ କାଉଣ୍ଟରକୁ ଗଲେ, ବଡ ବଡ ଜାଗାରେ ବିଲ୍ କାଉଣ୍ଟର ବହୁତ ଭିଡ ଥାଏ, କିନ୍ତୁ ସେ ଦେଖିଲେ ଯେ ହଠାତ୍ ଉପରେ ଗୋଟେ ନୂଆ ବିଲ୍ କାଉଣ୍ଟର ବି ଖୋଲିଗଲା। ଆଉ ସେଇଠି ସିଏ ଆରାମରେ ଯାଇକି ତାଙ୍କର ସବୁ ଜିନିଷକୁ ବିଲିଂ କରିପାରିଲେ। ତା ସହିତ ସେ ବିଲ୍ କାଉଣ୍ଟରରେ ବସିଥିବା ଲୋକଟି ତାଙ୍କୁ ପଚାରିଲା ଯେ ଆପଣଙ୍କର ଏଇ ବ୍ୟାଟେରୀଟା ଆବଶ୍ୟକତା ଅଛି କି? ହଠାତ୍ ଉପରେ ତାଙ୍କର ମନେ ପଡିଲା, ଆରେ ମୁଁ ତ ବ୍ୟାଟେରୀଟା ଲିଷ୍ଟରେ ଲେଖିନଥିଲି, କେମିତି ସିଏ କହିଲେ? ଏଇଭଳି ଜିନିଷ ଗୁଡାକ ହବାକୁ ଲାଗେ ଯଦି ଆମେ ସକାଳଠୁ ଆଗୁଆ ଧନ୍ୟବାଦ ଅର୍ପଣ କରିକି ନିଜର ଲିଷ୍ଟ, କାମର ଲିଷ୍ଟ ପାଇଁ ଧନ୍ୟବାଦ କହିଦେଇଥାଉ। ଦିନକୁ ଦିନ କଣ ହବ କି, ଡେଲି ଡେଲି ଆପଣ ଏଗୁଡାକ କଲେ, ଆପଣଙ୍କର ଆଜି ଯଦି ତିନିଟା କାମ ଭଲ ହେଲା, କାଲି ପାଞ୍ଚଟା କାମ ବହୁତ ବଢିଆ ହେଇଯିବ। ତା ପରଦିନ 10ଟା କାମ ବହୁତ ସୁନ୍ଦର ହେଇଯିବ। ସେ ଘର କାମ ବି ହଉ, ଘର କାମ ବି ସୁରୁଖୁରୁରେ ହବା ଭାରି କଷ୍ଟ। ତାକୁ ବି ଯଦି ଆମେ ଭଲରେ କରିଦେଇ ପାରିଲୁ, ସିଏ ବି ଗୋଟେ ଆଚିଭମେଣ୍ଟ ଲାଗେ ନା ନାଇଁ? ସେଇଭଳି ଯୋଉମାନେ ଜେଣ୍ଟସ ମାନେ ବାହାରକୁ ଯାଉଛନ୍ତି, ସିଏ ବି ନିଜେ ଆଗୁତୁରା ଲେଖିପାରିବେ ଟୁ ଡୁ ଲିଷ୍ଟରେ ଯେ ଆଜି ମୁଁ ଅଫିସରେ ଭଲରେ ପହଞ୍ଚି ପାରିଲି, ସେ ପାଇଁ ଧନ୍ୟବାଦ। ମୋର ଅଫିସରେ ସବୁ କାମ ବହୁତ ସୁନ୍ଦର ଭାବରେ ହେଇପାରିଲା, ସେ ପାଇଁ ଧନ୍ୟବାଦ। ମୋର ମିଟିଂଟା ଆଜି ବହୁତ ଭଲରେ ହେଲା, ତା ପାଇଁ ଧନ୍ୟବାଦ। ମୁଁ ଯୋଉ ଆଜି ପ୍ରୋଜେକ୍ଟ କରିବାକୁ ଯାଉଥିଲି, ସେଟା ବି ବହୁତ ବଢିଆ ଭାବରେ ମୁଁ କମ୍ପ୍ଲିଟ କରିପାରିଲି, ସେ ପାଇଁ ଧନ୍ୟବାଦ। ଯଦି ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନେ ବି ସକାଳେ ଲେଖିପାରିବେ ଯେ ମୁଁ ଆଜି ଏତିକି ପୃଷ୍ଠା ପଢିକି କମ୍ପ୍ଲିଟ କରିବାର ଥିଲା, ସେଟା ମୁଁ ଆଗୁଆ କରିଦେଇଛି ବୋଲି ଧନ୍ୟବାଦ ବୋଲି ଦେଖିବେ। ବା ଆଜି ମୋର ଇନଷ୍ଟିଚ୍ୟୁଟରେ ମୋ ସାର୍ ମତେ ଆପ୍ରିସିଏଟ କଲେ, ମୋ ସବୁ ପ୍ରୋବ୍ଲେମ ସଲ୍ଭ କରିପାରିଲି, ସେ ପାଇଁ ଧନ୍ୟବାଦ ଆଗୁଆ ଲେଖିଦେବେ। ଯାହା ଫଳରେ କଣ ହବ କି, ଯଦି ଇନଷ୍ଟିଚ୍ୟୁଟ ବି ଯାଉଛନ୍ତି, ହଠାତ୍ ଉପରେ ଆପଣଙ୍କୁ ଏଭଳି ଟାଇପର ହବ, ଆପଣଙ୍କୁ ଯୋଉ ପ୍ରୋବ୍ଲେମଟା ଦିଆହବ କରିବା ପାଇଁ, ଆପଣଙ୍କୁ ତାର ସଲ୍ୟୁସନ ବି ଆସିଯିବ। ଆପଣଙ୍କ ସାର୍ ମ୍ୟାଡାମ ଆପଣଙ୍କୁ ଆପ୍ରିସିଏଟ କରିବେ। ମାନେ କହିବାର ଅର୍ଥ ଯେ ଯାହା ପୁରା ଦିନରେ କରିବାର ଅଛି, ତାକୁ ସକାଳୁ ହିଁ କହିକି ହଉ ବା ଲେଖିକି ହଉ ଧନ୍ୟବାଦ ଅର୍ପଣ କରିଦେବା। କହିବାର ଅଛି ଯେ ଏଇ ବ୍ରହ୍ମାଣ୍ଡକୁ ଯେ ଏଇ ସୁନ୍ଦର ଖବର ପାଇଁ ଧନ୍ୟବାଦ ଯାହା ମୋ ଆଡକୁ ଆସୁଅଛି। ଏଇ ସୁନ୍ଦର ଖବର ପାଇଁ ଧନ୍ୟବାଦ ଯାହା ମୋ ଆଡକୁ ଆସୁଅଛି। ତାପରେ ରାତିରେ ଯାଦୁଇ ପଥରର ଅଭ୍ୟାସ କରିକି ଶୋଇଯିବା। ତେଣୁ ଟାସ୍କଟା କଣ ହେଲା? ସକାଳେ ଉଠିକି ଯେପରି ଭାବରେ ଆପଣ ବ୍ଲେସିଂସ ଲେଖୁଛନ୍ତି, ଲେଖିବେ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ କହିବେ। ତା ସହିତ ସାରା ଦିନର ସବୁ କାର୍ଯ୍ୟକ୍ରମକୁ ଆଗୁଆ ଅନୁଭବ କରିକି, ପ୍ରତ୍ୟେକଟି କଥାକୁ ମନେ ମନେ କହିକି ତାକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଏଇ ଈଶ୍ୱରଙ୍କୁ ଦେବେ ବା ଲେଖିକି ବି କରିପାରନ୍ତି, ଯୋଉଟା ଆପଣଙ୍କୁ ଇଜି ଲାଗିବ। ଯେତେବେଳେ ଆପଣଙ୍କର ଏଇ ଯୋଉ ଅଭ୍ୟାସଟା, ଯୋଉ ଆପଣ ଟୁ ଡୁ ଲିଷ୍ଟର ଅଭ୍ୟାସଟା କରୁଛନ୍ତି, କମ୍ପ୍ଲିଟ କରିଦେଲେ ମନେ ମନେ କହିକି, ଲାଷ୍ଟରେ କହିବେ ଯେ ଆଜି ଏଇ ସୁନ୍ଦର ଖବର ପାଇଁ ଧନ୍ୟବାଦ ଯାହା ମୋ ଆଡକୁ ଆସୁଅଛି। ଆଗୁଆ କହିଦେବେ। ଯାହା ଫଳରେ କଣ ହବ, ପୁରା ଦିନ ଭିତରେ ଯାହା ହବ ନା କିଛି ଗୋଟେ ସୁନ୍ଦର ସୁନ୍ଦର ମେଜିକାଲ ମେସେଜ ଆପଣଙ୍କ ପାଖକୁ ଆସିବ, ମେଜିକାଲ ଖବର ଗୋଟେ ଆପଣଙ୍କ ପାଖକୁ ଆସିବ। ଗୋଟେ କିଛି ଗୋଟେ କାମ କରିବା ପାଇଁ ଯାଉଥିବେ, ସେଟା ବି ବହୁତ ଭଲ ଭାବରେ ହେଇଯିବ। ହେଲା, ରାତିରେ ହଉଛି ପୁଣି ଯାଦୁଇ ପଥରର ଅଭ୍ୟାସ କରିକି ଶୋଇଯିବେ। ବହୁତ ଇଜି, କିଛି ନାହିଁ। ଡବଲ ଭିଡିଓଟାକୁ ଟିକେ ଭଲ କି ଶୁଣିଲେ ଆପଣ ମାନେ ଭଲ କି ବୁଝିପାରିବେ ଯେ କିପରି ଭାବରେ ହୁଏ। ସ୍କିପ୍ କରିକି ଶୁଣିଲେ ନା ବୁଝିପାରିବେନି। ଆଶା କରୁଛି ଭିଡିଓଟି ଭଲ ଲାଗିଥିବ, ବୁଝିପାରିଥିବେ। ଅଭ୍ୟାସ ଭଲ କି କରନ୍ତୁ ଆଉ ଜୀବନରେ ସବୁ ଇଚ୍ଛାକୁ ପୂରଣ କରନ୍ତୁ, ସ୍ୱପ୍ନକୁ ପୂରଣ କରନ୍ତୁ। ଜୟ ଜଗନ୍ନାଥ।